ଏହି ଲାଉ ଏବେ ଚର୍ଚ୍ଚାରେ, ଦେଖିବାକୁ ଲୋକଙ୍କ ଭିଡ଼, କାରଣ ଏତେ ବଡ଼ ଲାଉ ସେମାନେ ଆଗରୁ କେବେ ଦେଖିନଥିଲେ। 9 ଫୁଟ ଲମ୍ବର ଲାଉ, ଓଜନ 15 ରୁ 16 କେଜି। ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ 16 ନମ୍ବର ୱାର୍ଡ ଶୈଳଙ୍ଗର ଘନଶ୍ୟାମ ସାଙ୍କ ବାଡ଼ିରେ ଇଏ ହେଉଛି ଦୃଶ୍ୟ। ଏତେ ବଡ଼ ଆକାରର ଲାଉ ଦେଖିବାକୁ ସ୍ଥାନୀୟ ଲୋକଙ୍କ ସହ ଆଖପାଖ ଲୋକେ ଗତ କିଛି ଦିନ ହେଲା ଆସୁଛନ୍ତି ତାଙ୍କ ବାଡ଼ିକୁ। ପେସାରେ ଜଣେ ଚାଷୀ ହୋଇଥିବାରୁ ନିଜ ବାଡ଼ିରେ ବର୍ଷ ତମାମ କିଛି ନା କିଛି ପରିବା ଲଗାଇଥାନ୍ତି ଘନଶ୍ୟାମ। ପ୍ରାୟ 1.5 ମାସ ତଳେ ଲାଉ ମଞ୍ଜି ଆଣି ଲଗାଇଥିଲେ, ସେଥିରୁ ବାହାରିଥିବା ଲାଉ ଲତା ସବୁ ବାଡ଼ିରେ ଥିବା ଗୁହାଳ ଛପରକୁ ମାଡ଼ିଥିଲା। ଏବେ ସେଥିରୁ ପ୍ରାୟ 9 ଫୁଟ ଲମ୍ବର ଲାଉ ଫଳିଛି, ଗୋଟିଏ କି 2ଟି ନୁହେଁ, ଏହାରି ଭିତରେ ଏଭଳି 9ଟି ଲାଉ ଫଳିଲାଣି। ଗଲା ବର୍ଷ 4ଟି ଫଳିଥିଲା, ଏବର୍ଷ ସେ ମଞ୍ଜି ରଖିକି ବିହନ ଲଗେଇଦିନି, ମୁଁ କହିନି ହବ ନ ହବ, ଯାହା ହଉ ପଛରେ ଲଗେଇନି, ପଛରେ ଲଗେଇନି ଯେ 6-7ଟି ଫଳିଲାଣି, ଆହୁରି କଷି ବହୁତ ମାଡ଼ୁଛି। ସେ ପ୍ରତିବର୍ଷ ଚାଷ କରନ୍ତି ଏବଂ ଗତ ବର୍ଷ ବି ସେ ଚାଷ କରିଥିଲେ, ଗତ ବର୍ଷ ବି ହେଇଥିଲା, ବହୁତ ବଡ଼ ବଡ଼ ହେଇଥିଲା, କିନ୍ତୁ ଏ ବର୍ଷ ଗତ ବର୍ଷ ଅପେକ୍ଷା ବଡ଼ ହେଇଛି, ଯେଉଁଟାକି ପ୍ରାୟ 9 ଫୁଟ ପାଖାପାଖି ହେବ। ଯେତେବେଳେ ଲୋକମାନେ କୃଷିରୁ ଦୂରେଇ ଯାଉଛନ୍ତି ବା ଲୋକମାନେ କୃଷି କରୁନାହାନ୍ତି, ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ଲୋକମାନେ କୃଷି ପ୍ରତି ଆଗ୍ରହ ହେବେ। ଉଦ୍ୟାନ ବିଭାଗର ବିନା ପରାମର୍ଶରେ ବିନା ରାସାୟନିକ ସାରରେ ଏଭଳି ଲାଉ ଫଳିଥିବା କଥା ଘନଶ୍ୟାମଙ୍କ ପତ୍ନୀ କହିଛନ୍ତି। ପାଖ ପଡ଼ୋଶୀ ବି ଏହା ଦେଖି ଆଶ୍ଚର୍ଯ୍ୟ। ଏଇଟା ଗୋଟିଏ ମଞ୍ଜି ଆଣିକି ପୋତିଦେଲୁ, ପୋତିଲା ପରେ ସିଏ ଇଏ ଗଛଟା ହେଇଗଲା, ମରିଗଲା, ଆଗେ ଡଙ୍କେଇଲା, ଡଙ୍କେଇକି ଗୋଟେ ହେଇକି ମରିଗଲା ଗଛଟା। ମୁଁ ପ୍ରତ୍ୟେକ ଦିନ ପାଣି ଦେନି, ଦେଇ ଦେଇକା ଗୋଟେ ବଡ଼ ହେଇକି 8-9ଟା ଖଣ୍ଡେ ନାଉ ହେଲାଣି ଆଉ। ଆଉ ବହୁତ ଲୋକ ଆସିଛନ୍ତି, 9 ଫୁଟ 8 ଫୁଟ 7 ଫୁଟ ଏମିତି ହେଉଛି ସବୁ ନାଉ। ଏଠି ଯେଉଁ ଦେଖିବାକୁ ପାଉଛନ୍ତି ଯେଉଁ ଲାଉ ହେଇଛି, ସେ ହେଉଛି 8 ଫୁଟ 9 ଫୁଟ ଏମିତି ଭାବରେ 7-8ଟା ଖଣ୍ଡେ ହେଲାଣି। କୌଣସି ଖତ ସାର କିମ୍ବା ଜୈବିକ ସାର କିଛି ଦିଆ ହେଇନି, ଆପେ ଆପେ ଏଇଭଳି ଭାବରେ ଉଠୁଛି। ଘନଶ୍ୟାମଙ୍କ ବାଡ଼ିରେ ଫଳିଥିବା ଲାଉକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।